ରୁପି ହେଉଛି ମସ୍ତିଷ୍କର ଉପର ସ୍ତରର ଚର୍ମର ହାଲକା ଶୁଷ୍କ କାତି ଭଳିଆ ଜିନିଷ, ଯେଉଁଟାକି ବସିକି ଗୁଣ୍ଡି ଗୁଣ୍ଡି ଭଳି ରହେ, କୁଣ୍ଡେଇଲେ ଗୁଣ୍ଡି ଗୁଣ୍ଡି ଭଳି ପଡ଼େ, ଛୋଟ ଛୋଟ ବକଳା ଭଳି ମଧ୍ୟ ହୁଏ। ପ୍ରାୟତଃ 15 16ରୁ 40 ବର୍ଷ ବୟସ ଭିତରେ ହୁଏ। ଗୋଟେ ଗୋଟେ ଘିମିରି ଦାନା ଭଳି ବି ମସ୍ତିଷ୍କର ଉପର ସ୍ତରରେ ହେଇପାରେ, ଯେଉଁଠାରେ ବହୁତ ଚୂଳ ବା ହେୟାର୍ସ ରହୁଛି ସେଇ ଜାଗାର ଜିନିଷ। ତାକୁ ହିଁ ଆମେ ସାଧାରଣତଃ ରୁପି କହୁ, ଯାହାକୁ ଇଂଲିଶରେ କମନଲି ଲୋକମାନେ ଡେଣ୍ଡ୍ରଫ୍ କୁହନ୍ତି। କାହିଁକି ହୁଏ କହିଲେ, ବହୁତ ଚୂଳ ଥିବା ଜାଗାମାନଙ୍କରେ ସବୁବେଳେ ସିବାସିୟସ୍ ଗ୍ଲାଣ୍ଡସ୍ ସ୍କିନ୍ ତଳେ ବେଶୀ ଥାଏ। ଏଇ ସିବାସିୟସ୍ ଗ୍ଲାଣ୍ଡରୁ ଗୋଟେ ଜିନିଷ ନିର୍ଗତ ହୁଏ, ତାକୁ ସିବମ୍ ଆମେ କହୁ, ଯିଏକି ତେଲିଆ ଜିନିଷ, ତାକୁ ତୈଳ ବି କୁହାଯାଏ, ଏକ ପ୍ରକାର ତୈଳ, ଯିଏକି ମସ୍ତିଷ୍କର ଉପର ସ୍ତରକୁ ବା ସେଇ ଜାଗାକୁ ବହୁତ ତେଲିଆ ରଖେ। ସେଇଟା ଯେତେବେଳେ ହରମୋନ୍ର ପ୍ରଭାବରେ ବେଶୀ ତେଲିଆ ହେଇ ସିଏ ଶୁଖିକିରି କାତି ଭଳି ବି ଶୁଷ୍କ ହେଇ ବା ଇଏ ବକଳା ଭଳିଆ ଛାଡ଼େ, ସେତେବେଳେ ଆମେ ତାକୁ ରୁପି କହୁ। କିନ୍ତୁ ଏଇଟା ହେବା ଆଗରୁ ସେଇ ତେଲିଆ ଅଂଶରେ ଚୂଳମୂଳରେ ଗୋଟିଏ ପ୍ରକାର ଫଙ୍ଗସ୍ ଗ୍ରୋ କରନ୍ତି, ଯେଉଁ ଫଙ୍ଗସ୍ କି ଏସବୁ ଜିନିଷ କରାଏ। ସେଇ ଫଙ୍ଗସ୍ର ନାଁ ପିଟ୍ରିଓସ୍ପୋରମ୍ ଓଭେଲ୍, ଯିଏକି ଆମର ଶାରୀରିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ, କିନ୍ତୁ ସେ ସମୟ ସମୟରେ ବହୁତ ଅସୁବିଧା ପରିସ୍ଥିତି ସୃଷ୍ଟି କରେ। ସେଇ ଚୂଳମୂଳରେ ଏଇ ଫଙ୍ଗସ୍ ଯୋଗୁଁ ଯେଉଁ ରାସାୟନିକ ପ୍ରକ୍ରିୟା ହୁଏ, ତାହାରି ଯୋଗୁରୁ ବାଳ ମଧ୍ୟ କିଛି ଉପୁଡ଼େ। ତେଣୁ ଏଇ ହେଉଛି ରୁପି ଏବଂ ରୁପି କାହିଁକି ହୁଏର ବିଶେଷ କାରଣ। ରୁପିର ଲକ୍ଷଣ ହେଉଛି ଏମିତି ମୁଣ୍ଡରୁ ଗୁଣ୍ଡି ଗୁଣ୍ଡି ଛାଡ଼ିବା, ବେଳେବେଳେ ଘିମିରି ଭଳି ଦାନା ହେବା, ମୁଣ୍ଡ ତେଲିଆ ହେବା, ବକଳା ଭଳିଆ ଜିନିଷ ମଧ୍ୟ ଛାଡ଼ିବା, ଛୋଟ ଛୋଟ ବକଳା ଗୁଡ଼ିକ କୁଣ୍ଡେଇଲେ ପଡ଼ିବ, ବାଳ କିଛି ଦିନ ପରେ ହୁଏତ ବାଳ ମଧ୍ୟ କିଛିଟା ଝଡ଼ିପାରେ। ଏସବୁ ହରମୋନ୍ର ଏଫେକ୍ଟରେ ହେଉଛି। ହରମୋନ୍ କମ୍ ବେଶୀ ଉପରେ ୟାର ପ୍ରକୃତିଟି ଡିପେଣ୍ଡ କରୁଛି। ତେଣୁ ଇଏ ଗୋଟିଏ ଏଇ ଟାଇପ୍ର ଜିନିଷ ଯେଉଁଟାକି ଆମ ଶରୀରରେ ସମସ୍ତଙ୍କର ହେଉଛି, ରହିଛି, ଚାଲିଛି ଶାରୀରିକ ପ୍ରକ୍ରିୟା, କିନ୍ତୁ ବେଳେବେଳେ ଅତ୍ୟଧିକ ପରିମାଣ ଯୋଗୁଁ, ବେଳେବେଳେ ଅତ୍ୟଧିକ ସିବମ୍ ସିକ୍ରିସନ୍ ଯୋଗୁଁ, ବେଳେବେଳେ ଏଇ ଫଙ୍ଗସ୍ ପିଟ୍ରୋସ୍ପୋରମ୍ ଓଭେଲ୍ର ବଂଶ ବୃଦ୍ଧି ଯୋଗୁଁ ତା'ର ଚୂଳମୂଳରେ ରାସାୟନିକ ପ୍ରକ୍ରିୟା ଅତ୍ୟଧିକ ବିଶେଷ ରହିବାରୁ ଇଏ ଏହି ପ୍ରକାର ପରିସ୍ଥିତି ସୃଷ୍ଟି କରି ମୁଣ୍ଡ କୁଣ୍ଡେଇ ହେବା, ମୁଣ୍ଡରୁ ବକଳା ଛାଡ଼ିବା, ମୁଣ୍ଡ ତେଲିଆ ହେବା, ମୁଣ୍ଡରୁ ଦାନା ବେଳେବେଳେ ଟିକେ ଟିକେ ହେଇକରି ଝଡ଼ିବା ଇତ୍ୟାଦି ଲକ୍ଷଣମାନ ଦେଖାଯାଏ। ଦୁଇ ଋତୁରେ ମୁଁ କହିବି ବେଶୀ ହୁଏ। ଗୋଟେ ଶୀତ ଋତୁରେ ହୁଏ, ଆଉ ଗୋଟେ ହୁଏ ଗ୍ରୀଷ୍ମ ଋତୁ ପରେ ଯେଉଁ ବର୍ଷା ଆସେ, ଯେତେବେଳେ ହ୍ୟୁମିଡ଼ କଣ୍ଡିସନଟା ଗୋଳମାଳିଆ ଥାଏ, ବେଶୀ ସେତେବେଳେ ଆର୍ଦ୍ରତା ଥାଏ, ସେଥିଯୋଗୁଁ ମଧ୍ୟ ବେଶୀ ଝାଳ ବୁହେ, ବେଶୀ ତେଲିଆ ହୁଏ, ସେ ବେଳରେ ବି ହୁଏ। ତେଣୁ ଏଇ ଦୁଇଟି ବେଳରେ ହୁଏ। ପ୍ରାୟତଃ ଲୋକ କମ୍ପ୍ଲେନ୍ କରନ୍ତି ଯେ ଶୀତ ଋତୁରେ ହିଁ ମୋର ରୁପି ହୁଏ, ଅନ୍ୟ ଋତୁରେ ଛାଡ଼ିଯାଏ। ରୁପି ସାଧାରଣତଃ 15 ବୟସରୁ 40 ବର୍ଷ ଭିତରେ ବେଶୀ ହୁଏ, କାହିଁକିନା ହରମୋନାଲ୍ ଆକ୍ଟିଭିଟି ଏଠି ବେଶୀ ଥାଏ। ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ରୁପିଟା ବେଶୀ ହୁଏ ଏବଂ ବିଶେଷ କ୍ଷତି କରେ। ତାକୁ ଆମେ ବେଳେବେଳେ ଆଣ୍ଡ୍ରୋଜେନିକ୍ ଆଲୋପେସିଆ ବି କହୁ, ବାଳ ବେଶୀ ଉପୁଡ଼ିଯାଏ। କିନ୍ତୁ ସ୍ତ୍ରୀ ଲୋକ ବା ଝିଅ ପିଲାଙ୍କ ମୁଣ୍ଡରେ ରୁପି ହେଲେ ବି ତାଙ୍କର ଏତେ କେଶ ଝଡ଼ି ପଡ଼େ ନାହିଁ, ଝଡ଼ିପାରେ, କିନ୍ତୁ ପୁରୁଷ ଲୋକଙ୍କ ଅପେକ୍ଷା ବା ପୁଅ ପିଲାଙ୍କ ଅପେକ୍ଷା ବହୁତ କମ୍ ପରିମାଣରେ ଝଡ଼େ। କିନ୍ତୁ ଆଜିକାଲି ଦେଖାଯାଉଛି, ଏବଂ ମୁଁ ମଧ୍ୟ ମୋର ପ୍ରଫେସନାଲ୍ ଲାଇଫ୍ରେ ଦେଖୁଛି, ଲେଡ଼ିଜ୍ ମାନେ ମଧ୍ୟ, ଝିଅ ପିଲାମାନେ ମଧ୍ୟ ବେଶ ଭାବରେ ଏଇ ରୁପିରେ ଆକ୍ରାନ୍ତ ହେଉଛନ୍ତି ଏବଂ ପୁରୁଷ ଲୋକଙ୍କ ଭଳି ବାଳ ସେତେ ନ ଝଡ଼ିଲେ ବା ଚନ୍ଦାପଣଟା ସେତେ ଆଡ଼କୁ ନଗଲେ ମଧ୍ୟ ବହୁତ ପରିମାଣରେ ଅଶାନ୍ତି ହେଉଛନ୍ତି, ବାଳ ବି ଝଡ଼ିଯାଉଛି, ପ୍ଲସ୍ ବେଳେବେଳେ ବି ସେମାନଙ୍କର ମୁଣ୍ଡ ଉପରଟା ଫାଙ୍କା ଦିଶୁଛି, ସେମାନେ ବିବ୍ରତ ମଧ୍ୟ ହେଉଛନ୍ତି। ଛୋଟ ପିଲାଙ୍କର ଜନ୍ମ ବେଳେ ଜଣ ଜଣଙ୍କର ପ୍ରଥମ ସପ୍ତାହ ଭିତରେ ଗୋଟେ ପରସ୍ତ ଭଳି ବକଳା ଜମିଯାଏ। ସେ ପରସ୍ତ ବକଳାଟା ଛୁଆର ମୁଣ୍ଡକୁ ବଡ଼ ଅଡ଼ୁଆ ଦିଶେ, ତାକୁ ମଧ୍ୟ ଅସହାୟ ଲାଗୁଥିବ। ଆଉ ସେଇ ଜିନିଷଟା ଆସ୍ତେ ଆସ୍ତେ ତା ମନକୁ ମନ କମିଯାଏ, ଯାହାକୁ ଆମେ କ୍ରାଡେଲ୍ କ୍ୟାପ୍ କହୁ। ଏଇ କ୍ରାଡେଲ୍ କ୍ୟାପ୍ ମନକୁ ମନ ଆସେ, ମନକୁ ମନ ଯାଏ। ଆଉ ପରବର୍ତ୍ତୀ ବୟସରେ ୟାକୁ ଲୋକମାନେ କୁହନ୍ତି ମୋ ଛୁଆର ପିଲାବେଳେ ବଡ଼ା ଥିଲା। ଇଏ ବଡ଼ା ଘା ନାଁରେ ମଧ୍ୟ ୟାକୁ ବୁଝାଯାଏ, କିନ୍ତୁ ଆକ୍ଚୁଆଲି ଜିନିଷଟା ଏଇ ପ୍ରକାର ଅଟୋମେଟିକ୍ ସ୍ତରରେ ଆସି ନିଜେ ନିଜେ ତାର ଉଭାନ ହେଇଯାଏ। ଏହାର ଉପଚାର ହେଉଛି ଆମେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ଏଇ ଜିନିଷକୁ ଯେତେ କମେଇ ପାରିବା ବା ଅଟକେଇ ପାରିବା, ଏହାର ଉପଚାର ସେତିକି ଭଲ ହେବ। ଆମେ ମୁଣ୍ଡରେ ଯଦି ବକଳା ହେଉଛି, ଯଦି ମୁଣ୍ଡ କୁଣ୍ଡେଇ ହେଉଛି, ଯଦି ଗୁଣ୍ଡି ଗୁଣ୍ଡି ଫଳୁଛି ଆମେ ଜାଣୁଛେ, ତାହେଲେ ସେଇଟାକୁ ବେଶୀ ଦିନ ଆଲାଉ କରିବା ନାହିଁ। ବେଶୀ ତେଲିଆ ହେଉଛି, ସେଇଟାକୁ ବେଶୀ ଦିନ ଆଲାଉ କରିବା ନାହିଁ। ତେଣୁ କେଶ ଆମର ଯେମିତି ସଫା ରହିବ, ସାମ୍ପୁରେ ସଫା ହେଉଥିବ, ଔଷଧଯୁକ୍ତ ସାମ୍ପୁରେ ୟାକୁ ସଫା କଲେ ଆହୁରି ଭଲ, କାରଣ ସେଥିରେ ସଫା ହେବା ସହିତ ଏ ଫଙ୍ଗସର ବଂଶ ବିସ୍ତାର ମଧ୍ୟ ରୋକି ହୁଏ। ତେଣୁ ମେଡ଼ିକେଟେଡ଼ ସାମ୍ପୁ ବା ଔଷଧଯୁକ୍ତ ସାମ୍ପୁରେ ଏଇସବୁ ମୁଣ୍ଡ ସାମ୍ପୁ କଲେ ସପ୍ତାହରେ ଥରେ ବା ଦୁଇଥର, ଯେମିତି ପରିସ୍ଥିତିକୁ ଚାହିଁ ସ୍ପେଶାଲିଷ୍ଟ ମାନେ ବା ବିଶେଷଜ୍ଞମାନେ ଯେମିତି ଆଡ଼ଭାଇସ୍ କରିବେ ସେ ଅନୁସାରେ କଲେ ୟାର ପରିମାଣ ବା ପ୍ରକୋପଟା ବହୁତ କମ୍ ରହିବ, ଏବଂ ଯଦି ଯାହାର ବାଳ ବି ଝଡ଼ୁଥାଏ ସେ ବି କମିଯିବ। ରୁପି ହେବା ମୁଁ କହିବି ସ୍ୱାଭାବିକ, ସ୍ୱାଭାବିକ ବି ନୁହେଁ। ପ୍ରାୟ ବହୁତ ଲୋକଙ୍କର ଅଳ୍ପ ମାତ୍ରାରେ ଅଟୋମେଟିକ୍ ୱେରେ ଆସୁଛି, ରୁପି ହେଉଛି, ଚାଲିଯାଉଛି। ସେମାନେ ଏଥିରେ ବେଶୀ ଆଫେକ୍ଟେଡ଼ ହେଉନାହାନ୍ତି, ତାଙ୍କର ଉପର ସ୍ତର ମସ୍ତିଷ୍କର ବେଶୀ ଆଫେକ୍ଟେଡ଼ ହେଉନି କିମ୍ବା ବାଳ ମଧ୍ୟ ଏତେ ଉପୁଡ଼ୁନାହିଁ। କିନ୍ତୁ କିଛି କେସ୍ରେ ଏଇ ସ୍ୱାଭାବିକ ଜିନିଷଟା ବି ସେମାନଙ୍କର ବହୁତ ସିମ୍ପଟମ୍ସ ପ୍ରଡ୍ୟୁସ୍ କରୁଛି, ଯେଉଁଥିରେ କି ଫଙ୍ଗସ୍ ଗ୍ରୋଥ୍ ବେଶୀ ହେଉଛି, ଯେଉଁଥିରେ କି ରାସାୟନିକ ପ୍ରକ୍ରିୟା ବେଶୀ ହେଉଛି ଚୂଳମୂଳରେ, ଏବଂ ବାଳ ଝଡ଼ୁଛି, ଲୋକଙ୍କୁ ବିବ୍ରତ କରାଉଛି, ଏବଂ ସାଇନ୍ସ ସିମ୍ପଟମ୍ସ ମଧ୍ୟ ତା'ର ରହୁଛି। ଆକ୍ଚୁଆଲି ଏଇ ରୁପି ଯେଉଁ ଜିନିଷଟା ମୁଁ ଏପର୍ଯ୍ୟନ୍ତ କହି ଚାଲୁଛି, ସେଇଟା ତେଲିଆ ମୁଣ୍ଡର କଥା ମୁଁ ବେଶୀ କହିଲି, କାରଣ ଏଇଟା ଯେହେତୁ ସିବମ୍ ସିକ୍ରିସନ୍ ଉପରେ ନିର୍ଭର କରୁଛି, ସେହେତୁ ତେଲିଆ ହେବାଟା ସ୍ୱାଭାବିକ, ବକଳା ହେବାଟା ସ୍ୱାଭାବିକ, ଗୁଣ୍ଡି ହେବାଟା ସ୍ୱାଭାବିକ। କିନ୍ତୁ ଶୁଖିଲା ମୁଣ୍ଡରେ ବି ସିବମ୍ ସିକ୍ରିସନ୍ ଅଛି, ଯେଉଁଟାକି ଆମେ ଏତେ ମାତ୍ରାରେ ଜାଣିପାରୁନାହେଁ, ସେଥିରେ ମଧ୍ୟ ଏଇ ପ୍ରକାରର କିଛିଟା ରୁପି ହେଇପାରେ। କିନ୍ତୁ ଶୁଷ୍କ ମୁଣ୍ଡରେ ରୁପି ଆଉ ଶୁଷ୍କ ରହୁଥିବା ରୁପି ଏତେ ମାତ୍ରାରେ ସିମ୍ପଟମ୍ ସାଇନ୍ ପ୍ରଡ୍ୟୁସ୍ ନ କରିପାରେ। ଏଥିରେ ତେଲିଆ ସ୍କିନ୍ରେ ବା ତେଲିଆ ମୁଣ୍ଡର ରୁପିରେ ମୁଣ୍ଡଟି ତେଲିଆ ରହିବ, ବକଳା ଗୁଡ଼ାକ ହାତକୁ ତେଲିଆ ଲାଗିବ, କୁଣ୍ଡେଇଲେ ମଧ୍ୟ ମୁଣ୍ଡ ହାତ ଘଷିଲେ ତେଲିଆ ତେଲିଆ ଲାଗିବ। କିନ୍ତୁ ଶୁଷ୍କ ମୁଣ୍ଡ ଯାହାର ରହୁଥିବ, ଯାହାର ଏତେ ତେଲିଆ ବା ଏତେ ସିବମ୍ ସିକ୍ରିସନ୍ ନଥିବ, ସେମାନଙ୍କର ମୁଣ୍ଡରେ ଏତେଟା ତେଲିଆ ଲାଗିବ ନାହିଁ ବା କୁଣ୍ଡେଇଲେ ଏତେ ଝଡ଼ିବ ନାହିଁ ବା ଏତେ ପ୍ରକାରର ତେଲ ଅଂଶ ଯୁକ୍ତ ବୋଲି ଭାବି ହେବ ନାହିଁ, ଜାଣି ବି ହେବ ନାହିଁ। ରୁପି ଆଉ ବ୍ରଣ ଭିତରେ ବେଶ ରିଲେସନସିପ୍ ଅଛି। କାହିଁକି ନା ସିବମ୍ ସିକ୍ରିସନ୍ ଯୋଗୁଁ ବେଶୀ ବ୍ରଣ ବି ହେଉଛି, ସିବମ୍ ସିକ୍ରିସନ୍ ଯୋଗୁଁ ରୁପି ହେଉଛି, ରୁପି ମୁଣ୍ଡରେ ହେଉଛି, ବ୍ରଣ ମୁହଁରେ ହେଉଛି। ସିଏ ବି ସିବାସିୟସ୍ ଗ୍ଲାଣ୍ଡ ଉପରେ ଡିପେଣ୍ଡ କରୁଛି, ଇଏ ବି ସିବାସିୟସ୍ ଗ୍ଲାଣ୍ଡ ଉପରେ ଡିପେଣ୍ଡ କରୁଛି। ତେଣୁ ଯେତେବେଳେ ବ୍ରଣର ଉପଚାର ହୁଏ, ଆମେ ସମସ୍ତଙ୍କୁ ପଚାରୁ ତୁମର ମୁଣ୍ଡରେ ରୁପି ହେଉଛି କି, ମୁଣ୍ଡ ତେଲିଆ ହେଉଛି କି? ପ୍ରିଭେଣ୍ଟିଭ୍ ଗୋଟେ ଗୋଟେ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ମଧ୍ୟ କିଛି ଦିନ ପାଇଁ ଆମେ ପ୍ରେସକ୍ରାଇବ୍ କରିଥାଉ। ରୁପି ଯୋଗୁଁ ସମସ୍ୟାଟା କେବଳ ଯେଉଁ ଜାଗାରେ ବେଶୀ ଚୂଳ ରହୁଛି ବା ସିବାସିୟସ୍ ଗ୍ଲାଣ୍ଡ ଅଛି, ଯେମିତି ମସ୍ତିଷ୍କ, ମୁହଁ ବି ହେଉ, କାଖ ହେଉ, ପିଠି, ଛାତି, ଏଇ ଜାଗା ମାନଙ୍କରେ ବେଶୀ ହୁଏ। ସେଇ ଜାଗା ମାନଙ୍କରେ ଚର୍ମରେ ବି ଟିକେ ରିଆକ୍ସନ୍ ହୁଏ, କାହାର ଚର୍ମ ଟିକେ ଧଳା ପଡ଼େ, କାହାର ଟିକେ କୁଣ୍ଡେଇ ହୁଏ, ରୁପି ଟାଇପ୍ର ଘିମିରି ମଧ୍ୟ ଛାତିରେ ହୁଏ, ପିଠିରେ ବେଳେବେଳେ ହେଇପାରେ, ତାକୁ ଆମେ ସିବୋରିକ୍ ଡର୍ମାଟାଇଟିସ୍ କହୁ। ମୁଣ୍ଡରେ ହେଲେ ଡେଣ୍ଡ୍ରଫ୍, ସିଏ ବି ସିବୋରିକ୍ ଡର୍ମାଟାଇଟିସ୍, ଏଇଟା ବି ସିବୋରିକ୍ ଡର୍ମାଟାଇଟିସ୍। ଦୁହେଁ ଗୋଟିଏ ଗଛର ଦୁଇ ପ୍ରକାର ଫଳମୂଳ ବା ଫଳପତ୍ର ଭଳି କାର୍ଯ୍ୟ କରେ। ଆମେ ଯେତେ ରୁପି ମୁଣ୍ଡକୁ ସଫା ରଖିବା, ଆମେ ଯେତେ ଯଦି ସେତାରେ ତେଲିଆ ବେଶୀ ହେଉଛି ସେ ତେଲ ଅଂଶକୁ କମ୍ କରିବା, ସାମ୍ପୁ ଦ୍ୱାରା ହେଉ ବା ଅନ୍ୟ ଯେକୌଣସି ଜିନିଷ ଦ୍ୱାରା ହେଉ ସଫା ରଖିପାରିବା। ଯଦି ବାଳ ଉପୁଡ଼ୁଛି, ବେଶୀ ତେଲିଆ ହେଉଛି, ଚୂଳ ମୂଳରେ ଘିମିରି ଭଳି ହେଉଛି, ଆମେ ଗୋଟେ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ବା ଗୋଟେ ଔଷଧଯୁକ୍ତ ସାମ୍ପୁ ବ୍ୟବହାର କରିବା। ପ୍ଲସ୍ ଆମେ ପ୍ରସାଧନ ସାମଗ୍ରୀ ମୁଣ୍ଡରେ ବ୍ୟବହାର କରିବା ନାହିଁ, ଯଥା ହେୟାର ଡାଏ, ହେୟାର ସ୍ପ୍ରେ ଇତ୍ୟାଦି, ଏବଂ ଅନ୍ୟାନ୍ୟ କିଛି କସ୍ମେଟିକ୍ ଟାଇପ୍ର ଜିନିଷ ବେଶୀ ଲଗାଇବା ନାହିଁ। ତା ସହିତ ଆମେ ଯେତେ ଝାଳଯୁକ୍ତ ନ ହେବ, ଯେତେ ଧୂଳିଯୁକ୍ତ ନ ହେବ, ଯେତେ ମୁଣ୍ଡର କେୟାର ନେଇପାରିବା, ଯେତେ ଶୁଖିଲା ରହିବ, ସେତେ ଏଥିପାଇଁ ଭଲ। ହଁ, ପ୍ରସାଧନ ସାମଗ୍ରୀ ଯେହେତୁ ବ୍ୟବହାର ହେଉଛି ସେଇଟା ମଧ୍ୟ ସ୍କିନ୍କୁ ଇରିଟେଟ୍ କରିପାରେ, ସେ ସିବାସିୟସ୍ ଗ୍ଲାଣ୍ଡ ଆଫେକ୍ଟେଡ଼ ଟିକେ ହେଇପାରେ, ବେଶୀ ସିବମ୍ ସିକ୍ରିସନ୍ ହେଇପାରେ, ତେଣୁ ବକଳା ଘରିକା ହେଇପାରେ। ତା ସହିତ ପିଟ୍ରୋସ୍ପରମ୍ ଓଭେଲ୍ର ବଂଶବୃଦ୍ଧି ବେଶୀ ହେଇପାରେ। ସେଥିପାଇଁ ଆମେ ତ କହୁଛୁ ଶୁଷ୍କ ରହିବା, ଆମେ କହୁଛୁ ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣିଟା ବେଟର୍, ଉଷ୍ମ ଆର୍ଦ୍ର ଭାବ ବା ହ୍ୟୁମିଡ଼ କଣ୍ଡିସନ୍ ବେଶୀ ନହେଲେ ଭଲ। ପ୍ରସାଧନ ସାମଗ୍ରୀ, ହେୟାର ଡାଇ, ସ୍ପ୍ରେ ଆଉ ଅନ୍ୟାନ୍ୟ ଜିନିଷ ଲଗାଇବା ମୁଣ୍ଡରେ ବା ତାକୁ ଷ୍ଟ୍ରେଟନିଂ କରିବା, ବ୍ୟୁଟି ପାର୍ଲର ଯାଇ ତାର ବହୁତ ମୋଡ଼ିଫିକେସନ୍ କରିବାକୁ ଆମେ ଯେତେ ରେଷ୍ଟ୍ରିକ୍ଟ କରିପାରିବା, ଏଇଟା ହେୟାର ପାଇଁ ବି ଭଲ, ରୁପି ପାଇଁ ବି ଭଲ, ଦେହ ପାଇଁ ବି ଭଲ। ଘରୋଇ ଚିକିତ୍ସାରେ ମୁଁ ଯେତିକି ଲୋକମାନଙ୍କଠୁ ଶୁଣେ, କେହି କେହି ଘରୋଇ ଚିକିତ୍ସାରେ ମନ୍ଦାର ଫୁଲ ୟୁଜ୍ କରନ୍ତି ତା ରସ, କେହି କେହି ମିଲତାନି ଯେଉଁ ମାଟି ଅଛି ତାକୁ ୟୁଜ୍ କରନ୍ତି। ଯାହା ବି ଘରୋଇ ଚିକିତ୍ସାରେ ୟୁଜ୍ କରନ୍ତୁ, ମୂଳ ଜିନିଷ ହେଉଛି ଆମେ ମୁଣ୍ଡକୁ ସଫା ରଖିବା, ଶୁଷ୍କ ରଖିବା, ତେଲିଆ ରଖିବା ନାହିଁ, ବେଶୀ ଝାଳଯୁକ୍ତ ରଖିବା ନାହିଁ। ଏଇଟା ହେଉଛି ମୂଳ କାରଣ। ୟାକୁ ଯଦି କୌଣସି ଘରୋଇ ଚିକିତ୍ସାରେ କମେଇ ହେବ, ଲୋକମାନେ କିଛି ବ୍ୟବହାର କରନ୍ତି, କମାନ୍ତି। ତେଣୁ ବେଶୀ ଖରାକୁ ଯିବା, ବେଶୀ ସୂର୍ଯ୍ୟ କିରଣରେ ରହି ଝାଳ ବୁହାଇବା, ବେଶୀ ସେଥିରୁ ତେଲିଆ ଅଂଶ ନିର୍ଗତ କରିବାକୁ ନଦେବା ରେ ଘରୋଇ ଉପଚାର ଯିଏ ଯାହା ଯଦି କରୁଥିବେ କିଛି ଉପଚାର ପାଉଛନ୍ତି, ସେ କଥା ମୁଁ ତ ଏତେ ବିଶେଷ ଭାବରେ କହିପାରିବିନି, କିନ୍ତୁ ଲୋକମାନେ ବହୁତ ଘରୋଇ ଉପଚାର ଆକ୍ଚୁଆଲି ବି କରନ୍ତି। ସେମିତି ମୁଁ କହିବି ନ କଲେ ଭଲ। ଯଦି ମସ୍ତିଷ୍କ ସଫା ରଖିବାକୁ ବା ଚୂଳ ସଫା ରଖିବାକୁ ଦରକାର ହେଉଛି, ଏଥିରେ ଆଗରୁ ଯେମିତି ଚୂଳ ସଫା ରଖୁଥିଲେ, ଯେଉଁ ଯେଉଁଥିରେ ସଫା ରଖୁଥିଲେ ରଖନ୍ତୁ। ଅଧିକ ଏକ୍ସେସ୍ ଜିନିଷକୁ ନ ଯାଇ ପରାମର୍ଶ ନ କରି କୌଣସି ଔଷଧଯୁକ୍ତ ମେଡ଼ିସିନ, କୌଣସି ଔଷଧଯୁକ୍ତ ସାମ୍ପୁ ହଠାତ୍ କିନି ମୁଣ୍ଡରେ ନ ଲଗାଇବାଟା ହିଁ ଭଲ। ମୁଁ ତ କେବେ ବି ମତ ଦେଇପାରୁନାହିଁ ଯେ କଟନ୍ ପିଲୋ ୟୁଜ୍ କଲେ ସେଥିରେ ରୁପି ଅଧିକ ହେବାର ଡ୍ରାଏ ହେଇକରି ଚାନ୍ସେସ୍ ଅଛି ବୋଲି। ସବୁବେଳେ ସୂତା ଜାତୀୟ ଜିନିଷ, କଟନ୍ ଜାତୀୟ ଜିନିଷ ଦେହ ପାଇଁ କ'ଣ, ପିନ୍ଧିବା ପାଇଁ କ'ଣ, ତକିଆ ପାଇଁ କ'ଣ, ସବୁବେଳେ ଭଲ। ତା ସହିତ ମୁଁ ଭାବୁଛି ଏତେ ଲିଙ୍କ ନଥିବ, ସେଇଟା କାହାର କେମିତି ସଂଯୋଗ ଯୋଗୁଁ ସେମିତି ଧାରଣା ହୁଏତ ସୃଷ୍ଟି ହେଉଥିବ, କିନ୍ତୁ ସିନ୍ଥେଟିକ୍ ଅପେକ୍ଷା ଯେକୌଣସି ଜାଗାର ଦେହର ୟୁଜ୍ ପାଇଁ କଟନ୍ଟା ହିଁ ବେଶୀ ଉତ୍ତମ। ମୁଁ ରୁପିର ଚିକିତ୍ସା କଲାବେଳେ ପଚାରେ କେତେ ଦିନ ହେଲା ହେଲାଣି। ମୁଁ ଇଏ ବି ପଚାରେ ପିଲାବେଳେ କିଛି ପୋଡ଼ା ଘା କି ସେଇ ଟାଇପ୍ର ଜିନିଷ ହେଇଥିଲା କି। ମୁଁ ଇଏ ବି ପଚାରେ ମୁଣ୍ଡ ତେଲିଆ ହୁଏ ନା ଡ୍ରାଏ ରୁହେ। ମୁଁ ଇଏ ବି ପଚାରେ ଯେ ବାଳ ଉପୁଡ଼ି ଯାଉଛି ବେଶୀ କି ନାହିଁ। ଯଦି ବେଶୀ ବାଳ ଉପୁଡ଼ୁ ନାହିଁ, ତାହେଲେ ମୁଁ ଗୋଟିଏ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ସପ୍ତାହରେ 2 ଥର ଲେଖେ ୟୁଜ୍ କରିବାକୁ ମାସେ 2 ମାସ ଦିଏ। ତାପରେ ଆସିଲେ ଥରେ ଲେଖେ କରିଦିଏ, କିଛି ଦିନ କଣ୍ଟିନ୍ୟୁ କରିବାକୁ କୁହେ। ବେଳେବେଳେ ହେୟାର ଗ୍ରୋଥ୍ ପାଇଁ ମଲ୍ଟିଭିଟାମିନ୍ ଟାଇପ୍ର ଟାବଲେଟ୍ ଦିଏ। ଆଉ ସେମାନଙ୍କୁ ଆଡ଼ଭାଇସ୍ କରେ ଯୁଆଡ଼େ ଗଲାବେଳେ ଖରାରେ ଗଲେ ବା ଟିକେ ଖରାକୁ ବେଶୀ ଆଭଏଡ଼ କରିବେ, ଟିକେ କଟନ୍ ଟୋପି ଟାଇପ୍ର ଜିନିଷ କିଛି ବ୍ୟବହାର କରିବେ, ଧଳା ଜିନିଷ ବ୍ୟବହାର କରିବେ, କଲର୍ଡ଼ ଜିନିଷ ବ୍ୟବହାର କରିବେନି। ଯଦି ହେଲମେଟ୍ ହେରିକା ୟୁଜ୍ କରୁଛନ୍ତି, ବାଇକ୍ରେ ଥିଲାବେଳେ ୟୁଜ୍ କରିବେ। ବେଳେବେଳେ ଓହ୍ଲେଇକି ବି ହେଲମେଟ୍ ଧରିକି ମୁଣ୍ଡରେ ପିନ୍ଧିକି ଗପସପ ବୁଲାଚଲା କରୁଥାନ୍ତି, କରିବେନି, କାରଣ ତା ଭିତରର ଆର୍ଦ୍ରତା ବା ହ୍ୟୁମିଡ଼ କଣ୍ଡିସନ୍ ବଢ଼ିକି ବା ଉତ୍ତାପ ବଢ଼ିକି ବେଶୀ ଝାଳ ହେଇକି ବେଶୀ ତେଲିଆ ହେବାର ସମ୍ଭାବନା ଥାଏ। ତେଣୁ ଯେତିକିଟା ପାରିବେ କେଶର ଯତ୍ନ ନେବେ, ମୁଣ୍ଡର ଯତ୍ନ ନେବେ। ଯଦି ଆମେ ରୁପିର ଯତ୍ନ ନେବା, ରୁପି ବି ଆମର କେଶର ଯତ୍ନ ନେବ। ଆମେ ଯଦି ମସ୍ତିଷ୍କର ଯତ୍ନ ନେବା, ମସ୍ତିଷ୍କ ବି ଆମର ଯତ୍ନ ନେବ। ତେଣୁ ଏଇଟା ଗୋଟେ ରେସିପ୍ରୋକାଲ ଜିନିଷ, ପରସ୍ପର ପରସ୍ପର ସହିତ ଜଡ଼ିତ। ପ୍ରାୟ ଯେଉଁଟା ମୁଁ ଅଏଲି ସ୍କିନ୍ ପାଇଁ ଦିଏ ସେଇଟା ହିଁ ଡ୍ରାଏ ସ୍କିନ୍ରେ କାମ କରେ, କିନ୍ତୁ ତା'ର ଯଦି ଅତ୍ୟଧିକ ଡ୍ରାଏ ହେଇଯାଉଥିବ, ଆମର ଔଷଧରେ ବି କେତେ ଗୁଡ଼ିଏ ଔଷଧ, କେତେ ଗୁଡ଼ିଏ ସାମ୍ପୁ ଏମିତି ଅଛି ଯେଉଁଟା ଟିକେ ଡ୍ରାଏ ପାଇଁ ବେଟର୍ ଆଉ ଯେଉଁଟା ଟିକେ ଅଏଲି ପାଇଁ ବେଟର୍। ମୁଁ ସେତେବେଳେ ଡ୍ରାଏ ଜାଗାରେ ଡ୍ରାଏଟା ୟୁଜ୍ କରେ, ଅଏଲି ଜାଗାରେ ଯେଉଁଟା ଆଟଲିଷ୍ଟ ଠିକ୍ ରଖିବ, ଅଏଲି ନ ରଖିଲେ ବି, ସେଇଟାକୁ ମୁଁ ୟୁଜ୍ କରେ। ମୁଁ ଏଠାରେ ଏତିକି କହିବାକୁ ଚାହୁଁଛି, ରୁପି ଗୋଟିଏ ମସ୍ତିଷ୍କର ଚୂଳର ଗୁଡ଼ି ବା କାତି ଛାଡ଼ିବା ବା ବକଳା ଛାଡ଼ିବା ଜିନିଷ, ଯେଉଁଟା ହରମୋନ୍ର ପ୍ରଭାବରେ ହୁଏ। ମୋଷ୍ଟଲି 15ରୁ 40 ବର୍ଷ ଭିତରେ ହୁଏ, ପୁଅ ପିଲାଙ୍କ ଦେହରେ ବେଶୀ ଦେଖାଯାଏ। ବହୁତ ଦିନ ନେଗ୍ଲେକ୍ଟ କଲେ ସେ ଓଭାଲ ଯେଉଁ ଫଙ୍ଗସ୍ ପିଟ୍ରୋସ୍ପୋରମ୍ ଓଭେଲ୍, ସେ ବଢ଼ି ବଢ଼ି ବଂଶ ବିସ୍ତାର କରି ସେ ବେଶୀ ଚୂଳ ବି କେଶ ବେଶୀ ନାଶ କରିପାରେ, ବେଶୀ ବହୁତ ବାଳ ଉପୁଡ଼ି ଯାଇପାରେ। ତେଣୁ ରୁପି ହଉ ହଉ ମୁଣ୍ଡ କୁଣ୍ଡେଇବା ବା ମୁଣ୍ଡରୁ ବକଳା ଛାଡ଼ିବା ବା ମୁଣ୍ଡରେ ଘିମିରି ଭଳି ବାହାରିବା ବା ବାଳ ଉପୁଡ଼ିବା, ଏସବୁର କୌଣସି ସାଇନ୍ସ ସିମ୍ପଟମ୍ସ ଦେଖାଗଲେ ପରାମର୍ଶ କରି ରୁପିର ଚିକିତ୍ସା କରିବା ଉଚିତ। ଆଉ ଯେତିକି ପ୍ରିଭେନ୍ସନ୍ ଟାଇପ୍ର ଜିନିଷ ମୁଁ କହିଲି, ଖରା, ଝାଳ, ତେଲିଆ ଅଂଶ, ତେଲ ମୁଣ୍ଡରେ ଏ ବେଳରେ ନ ଲଗେଇଲେ ଭଲ, କାରଣ ଅଲରେଡ଼ି ମୁଣ୍ଡ ତେଲିଆ ହେଉଛି, ଆଉ ତେଲ ଲଗେଇଲେ କ୍ଷତିକାରକ। ତେଣୁ ତେଲ ନ ଲଗେଇ ଯେତିକି ଆମେ ପାରିବା ସେତିକି ଚେଷ୍ଟା କରିବା, ବାକି କଥା ବିଶେଷଜ୍ଞଙ୍କ ଉପରେ ଛାଡ଼ିଦେବା, ତାଙ୍କ ସହିତ ପରାମର୍ଶ କରିବା, ତାଙ୍କ ଉପଦେଶ ଅନୁସାରେ ଚାଲିବା। ମୁଁ ଭାବୁଛି ଏଥିରେ ରୁପି ବହୁତ କମିଯିବ ଏବଂ ବାଳ ଯଦି ବି ଉପୁଡ଼ୁଥାଏ ରୁପି ଜନିତ, ସେ ବି କମିଯିବ, ଆଉ ବହୁତ ଲୋକକୁ ମଧ୍ୟ କେଶଜନିତ ପ୍ରୋବ୍ଲେମରୁ ଆରାମ ମିଳିବ।